ଆଜି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର। ସେଥିପାଇଁ ଆମେ ଗାଡ଼ି ଡାକି 1 ଲିଟର ବକ୍ସ, ବିସ୍କୁଟ୍ ପ୍ୟାକେଟ୍, ପାଣି ବୋଟଲ ଲୋଡ଼୍ କରି ସାଙ୍ଗରେ ବାହାରିଲୁ। ଯିବୁ ଆମେ ପଞ୍ଚୁଲିଙ୍ଗେଶ୍ୱର। କିଛି କାଉଁରିଆଙ୍କୁ ଦାନ କରିବୁ, କିଛି ଦାନ କରି ପୁଣ୍ୟ ଅର୍ଜନ କରିବୁ। ସାଙ୍ଗରେ ଥିଲେ କାଉଁରିଆ ଭାଇ ଆମର, ଆମ ସାଥେ ଗୀତରେ ତାଳ ଦେଇ ଦେଇ ଆମ ସାଥେ ଚାଲିଲେ ପଞ୍ଚୁଲିଙ୍ଗେଶ୍ୱର। ଶେଷରେ ଆମେ ଅଧା ମଝିରେ ବାବାଙ୍କୁ ପାଇଲୁ। ବାବାଙ୍କ ସହ ଗୀତ ବଜାଇ କିଛି ଫଟୋ ଉଠାଇଲୁ। ତାପରେ ପୁଣି ମାଡ଼ି ଚାଲିଲୁ ଆମେ ପଞ୍ଚୁଲିଙ୍ଗେଶ୍ୱର। ରାତି 2ଟା ବେଳେ ଯାଇ ଆମେ ପହଞ୍ଚିଗଲୁ ପଞ୍ଚୁଲିଙ୍ଗେଶ୍ୱର। ସେଠି ଥାଇ କାଉଁରିଆମାନଙ୍କର ଭିଡ଼ ପ୍ରବଳ। ତଥାପି ସେଠି ଯାଇ ଆମେ ଦେଖିଲୁ ବାବାଙ୍କ ଚାରିକଟେ ଲାଗିଥାଏ ବ୍ୟାରିକେଡ଼ ତର। କାହିଁକି ନା ଥାଏ ଶ୍ରାବଣ ମାସର ସୋମବାର, ହେଉଥାଏ ଝିପିଝିପି ବର୍ଷା ତର। ପଥରରେ ଗୋଡ଼ ଖସି ନ ଯାଉ, ବାବାଙ୍କ ପାଇଁ କାହାର ଜୀବନ ନ ଯାଉ, ସେଥିପାଇଁ ଆମେ